ମାଛ ସବୁ ଢଳା ଯିବ ଦେଖନ୍ତୁ କେତେ କଉ ମାଛ ମାଗୁର ମାଛ ତା ସହିତ ଗୋଟେ କଚିମ ଅଛି ଛୋଟ କଇଁଚଟେ ଦେଖନ୍ତୁ କଉ ଦେଖନ୍ତୁ କେন ଚାଲି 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 ଗାଲିରେ ପଳଉଛୁ ଦେଖନ୍ତୁ ସାଙ୍ଗମାନେ ମୋ ପାଟି ଶୁଣି ମାଛଟା ଧୀରେକି ରହିଗଲା ଦେଖିବେ ଉଠି ଦେଖିବ ସେ ଚାଲିବ ଦେଖିବେ ଚାଲି ଚାଲି ତାଳ ଗଛକୁ ଦେଖନ୍ତୁ ପଳାଏ ଗାଲିରେ ଚାଲି ଚାଲି ସେ ପାଟି ଶୁଣିଲା ନା ଧୀରେ ରହିଯାଉଛୁ ପାଣି କତିକି ପକା ନବେ ଚାଲେ ଭିଡିଓ ଦେଖୁଛନ୍ତି ସାଙ୍ଗମାନେ ଦେଖନ୍ତୁ କଟି କୁକୁଡ଼ା ଶୋଇଛି ଦେଖନ୍ତୁ ଆମର ଏଠି ଦିଟା ବୋଇତାଳ ଧରିଛି ଦେଖନ୍ତୁ ଛୋଟ ଛୋଟ ହେଇଛି ସାଙ୍ଗମାନେ ଦେଖନ୍ତୁ ଏଠି ମାଛ ଗୁଡା ବଞ୍ଚେଇବା ବୋଲି ପାଣି ନଉଛେ କୁକୁଡ଼ା ଦେଖନ୍ତୁ ଦେଶୀ କୁକୁଡ଼ା ଚଢୁଛନ୍ତି ହଁ କରିଦେ ଶଉଳା ଆଉ ଗଡିଶ ମାଛ ଦେଖନ୍ତୁ ଗଡିଆରୁ ଆଣିଥିଲେ ବଞ୍ଚେଇକି ରଖିଛେ ପଳେଇଲା ଦେଖନ୍ତୁ ଦେଖନ୍ତୁ ମାଛ ସବୁ ଗୋଟେ ଶୁଖିଗଲେ ରହିଲେ ଧୀରିନା ଶଉଳ ଅଛି ଗଡିଶ ଅଛି ତ ଚେଙ୍ଗ ମାଛ ଦେଖନ୍ତୁ ମରିଯାଇଛନ୍ତି ଦିଟା ତିନିଟା ମାଛ ସାଙ୍ଗମାନେ ଦେଖନ୍ତୁ ଛୁଆଗୁଡା ଏଠି ମାଛ ଧରିବା ଲାଗି ତୀରରକ କରନ୍ତି ସେଗୁଡା ତିଆରି କରୁଛନ୍ତି ଏଠି ମଲା ମାଛ ଯୋଉଗୁଡା ମରି ଯାଇଥିଲେ ସେଗୁଡା ଏଠି ବନା ହଉଛି ଗଡିଶ କୋଉଟା ବଞ୍ଚିଛି ଯେ କୋଉଟା ତାଳ ଗଛକୁ ପଳଉଥିଲା ସେଇ କୋଉଟା ମାମା ଆଜି ବିଲକୁ ଯାଇନାହିଁ ମାମା ବିଲକୁ ଯାଇନୁ ନା ଏଇ କେତେ ଶୋଇବ କି ଦିନ ସାରା କେତେ ଶୋଇବ ବେ ସାଙ୍ଗମାନେ ଦେଖନ୍ତୁ କୁକୁଡ଼ା କେର ତା ଛୁଆକୁ ଡାକୁଛି ତା ଛୁଆ ଗୁଡା ସବୁ ପାଛିଆ ତଳେ ଅଛନ୍ତି ଖାଇଲାନି ସେ ତା ଛୁଆ ନାହାନ୍ତି ବୋଲି ସେ ଖାଇଲାନି ଚାଲାକ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ ମାଛ ପୁରା ସବୁ ବନା ସରିଗଲାଣି ଏଠି ମାଛ ନାକି ସରଞ୍ଜାମ ତିଆରି ହଉଛି फोन कली से मो फोन रिसीव न कला ताले मोदी जी मते फोन करी सॉरी कहिबे इत्ते वाला फोन केते टका पैसा मु देखेनी किंतु हां याको किनिला रे रास्ता पाके 40-50 एकड़ जमीन बिक्री गला हां इत्ते दाम में फोन जदी एटा चोरी हैला